कृष्णाय वासुदेवाय हरये परमात्मने अशेषक्लेशनाशाय गोविंदाय नमो नमः। श्रीमद्भागवत महापुराण नवम स्कंध पंचम अध्याय। चक्ररु दुर्वासारक्षण पंचम अध्याय वर्णन। श्रीशुक उवाच एमन्ते विष्णुरवचने दुर्वासा गला तो समने तक्षणे अम्बरीश पादे पडिला जीवन प्रमादे चरण तळे ताकु देखी संभ्रमे आसन उपेखी विप्र जीवन रक्षा अर्थे कर अंजलि देई माथे सुदर्शन मुख चाही डाकई कर त्राहि त्राहि। अम्बरीश उवाच भचक्र तो महिमा जेते के मुखे कहि पारे ते तू अग्नि तू आदित्य सोम सर्वज्योतिंक सूक्ष्म धाम तू आप क्षिति वायु रूपी व्योम प्रकाशे सर्वव्यापी तू तन मात्र इंद्रिगण विराज पुरुष कारण भचक्र तोते नमस्कार स्वभावे तु सहस्र विष्णुर निज प्रिय तू ही भक्त भाव न जानती केही सकल शस्त्र तेज हरू तोर महिमा महामेरु तू लोकपाल सर्व आत्मा तू तेज पुरुष महात्मा तू सर्वधर्म कर्म हेतु अधर्म कुल धूम केतु त्रैलोक्यपाल शुद्ध चेता मन हो वेग बलवंता तोहर निज तेज त्रासे संसार घोर तम नासे श्रुति तो महिमा न जाने केवल प्रकाश प्रमाणे सदा सद रूप तोर ब्रह्मा शिव को अगोचर दानव बळे नर हरि तोते पेशन्ति वेग करी तू दैत्य बळ मध्ये पशी सकल निज तेजे ध्वंसी असुर रणे तोर तेज देखि कंपई ग्रहराज एणु जगत त्राण अर्थे फल विनाशे धरि हस्ते तो बळे बळी गदाधर तू एबे मते त्राहि कर हे विप्रकुल देव मोर एहा जीवन रक्षा कर मु जेबे दान यज्ञ करी स्वधर्म मार्ग को आचरी ब्राह्मण चरण कमले जेबे सेवन मोर कूले जेबे गोविंद प्रीत मते मु जेबे देखे सर्वभूते ए धर्मे जेबे मोर दीक्षा द्विजर हेउ प्राण रक्षा। श्रीशुक उवाच एमंत शुणिता वचन विष्णुर चक्र सुदर्शन तक्षणे निशाकर प्राये शीतल लागे विप्र देहे दुर्वासा जीवन पाइला संतोषे चक्र को चाहिला चक्र को नमस्कार करी बोले नृपति कर धरी दुर्वासा उवाच देख अनंत दासंकर महामहिमा गोचर अपराध कले सहन्ति
ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁ କିୟ ବା ନ ଉପେକ୍ଷେ, ହରି ସକଳ ଦେହେ ଦେଖେ। ଯାହାର ନାମ ସ୍ମୃତି ମାତ୍ରେ, ଦୁରିତ ନର ହୋଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ, ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ, ତୋର ମହିମା ଧନ୍ୟ ଧନ୍ୟ। ହେମନ୍ତ ବିପ୍ର ମୁଖ ଶୁଣି, କପାଳେ ଦେଇବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ, ଭବିପ୍ର କର ମତେ ତ୍ରାହି। ତୁ ଯେ ଅତିଥି ମୋର କୂଳେ, ମିଳିଲୁ ପାରଣାର ବେଳେ। ପାରଣା ଭୟେ ମୁଁ ଗୁପତେ, ଅପରାଧ କଲି ଦୁଷ୍ଟ ଚିତ୍ତେ। ସେ ଅପରାଧ ମଦ ଧର, ପାରଣା ମୋର ଗୃହେ କର। ହେମନ୍ତ ରାଜାର ବଚନେ, ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଶେ, ଅନେକ ମନର ସନ୍ତୋଷେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ, ବ୍ରହ୍ମା ସନ୍ତୋଷ ତାହା ଶୁଣି। ରାଜାକୁ କଲେ ଧନ୍ୟ ଧନ୍ୟ, ଏବେ ତୁ ଶୁଣ ହୋ ରାଜନ। ସେ ଅମ୍ବରୀଶ ଦଣ୍ଡଧାରୀ, ପୁତ୍ରକୁ ରାଜେ ରାଜା କରି। ହରି ଚରଣେ ମନ ଦେଇ, ବସିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ, ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବରୀଶର ଆଖ୍ୟାନ, ଯେ କରେ ଶ୍ରବଣ କୀର୍ତ୍ତନ। ହରି ଚରଣ ମନେ ଚିନ୍ତି, ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଅମୃତ ରସମୟ ବାଣୀ, ଭକତ ମହିମା ବଖାଣି। ସୁଜନେ ଅମ୍ବରୀଶ ବାଣୀ, ସଂସାର ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଶ ଉପାଖ୍ୟାନମ୍ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଷଷ୍ଠରେ ସସାଦ ମାନ୍ଧାତା, ସୌଭରୀ ଆଦିଙ୍କର କଥା। ଶ୍ରୀଶୁକ ଉବାଚ, ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ବୃଷଦ ବିରୂପ ପୁତ୍ର, ରଥିତର ଯେ ତାର ସୁତ। ସେ ରଥିତର ପୁତ୍ରିକ, ଉପାୟ କଲା ସେ ଅନେକ। କେବେ ହେ ପୁତ୍ର ତା ନଇଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା ମୋର ପତ୍ନୀ ଗର୍ଭେ, ସନ୍ତତି କର ତୁମ୍ଭେ ଭାବେ। କ୍ଷେତ୍ରକ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖ କର ପାର। ହେମନ୍ତ ରାଜାର ବଚନେ, ଅଙ୍ଗିରା କରି ଗର୍ଭାଧାନେ। ସତକୁମର ବ୍ରହ୍ମ ତେଜେ, ଜନ୍ମିଲେ ଅଙ୍ଗିରାର ବୀର୍ଯ୍ୟେ। ସେ ପୁଣି ଅଙ୍ଗିର ହୋଇଲେ, କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ। ପୁଣି ମନୁର ଘ୍ରାଣୁ ଜାତ, ଇକ୍ଷ୍ୱାକୁ ନାମେ ହୁଏ ସୁତ। ସେ ଇକ୍ଷ୍ୱାକୁର ବଂଶ ଯେତେ, କହିବା ଶୁଣ ଏକ ଚିତ୍ତେ। ହୋଇଲେ ସତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷୀ ନିମିଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣ ଗ୍ରାମ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଜଗତେ।
ପୂର୍ବେ 25 ତାର ପୁତ୍ରେ ରାଜା ହୋଇଲେ ଆର୍ଯ୍ୟାବର୍ତ୍ତେ। ପଶ୍ଚିମେ ତାର 25 ଜ୍ୟେଷ୍ଠ 3 ହେ ମଧ୍ୟ ଦେଶେ। ଅପରେ ଦକ୍ଷିଣ ଉତ୍ତର ଏବେ ହୋ ଶୁଣ ନୃପବର। ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ ବିକୁକ୍ଷୀ ରାଇ ସନ୍ନିଧାନେ। ବୋଇଲେ ବନ ପଶୁଗଣ ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ। ତକ୍ଷଣେ ପିତୃ ଆଜ୍ଞା ଶିରେ ଘେନି ପଶିଲା ବନ ଘରେ। ଶବର ଗଣ ତୁଲେ ଗଲା ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ ତାହାଙ୍କ ମଧ୍ୟେ ଥିଲା ଶସ। ଅରଣ୍ୟେ ପଥ ଶ୍ରମ ପାଇ କ୍ଷୁଧେ ଚଳି ନ ପାରଇ। ଶଶା ଗୋଟିଏ ମାତ୍ର ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷ ଯେତେକ ମାଂସ ଥିଲା ପିତା ସମୀପେ ନେଇ ଦେଲା। ସେ ପୁଣ ବଶିଷ୍ଠଙ୍କୁ ଆଣି ଆନନ୍ଦେ ବୋଲେ ନୃପମଣି। ଏ ପଶୁ ମାଂସେ ଶ୍ରାଦ୍ଧ କର ହେମନ୍ତ ଶୁଣି ତା ଉତ୍ତର। ବଶିଷ୍ଠ ରାଜା ବାକ୍ୟ ଶୁଣି ସେ କଥା ଯୋଗ ବଳେ ଜାଣି। ବୋଇଲେ ରାଜା ମୁଖ ଚାହିଁ ପ୍ରକ୍ଷଣ ଯୋଗ୍ୟ ଏନୁ ହୋଇ। ଦେବତା ପିତୃ ଅର୍ଥେ ମାଂସ କେମନ୍ତେ ଦେବି ଅବଶେଷ। ତୋରକୁ ମୋର କ୍ଷୁଧା ଅର୍ଥେ ଶଶକ ଭକ୍ଷିଲା ବନସ୍ତେ। ବନେ ଭକ୍ଷିଲା ଅଗ୍ରଭାଗ ଏ ମାଂସ ଶ୍ରାଦ୍ଧେ ନୁହେଁ ଯୋଗ୍ୟ। ଏମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଲଇ ନୃପମଣି। ଏ ପୁତ୍ର ପାପିଷ୍ଠ ପାମର ଏହାକୁ ରାଜ୍ୟୁ ଦୂର କର। ତକ୍ଷଣେ ରାଜାର ବଚନେ ପୁରୁ ବାହାର କଲେ ଜନେ। ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା ସସାଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା ଯଜ୍ଞେ ହରିଙ୍କୁ ଆରାଧିଲା। ସସାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ। ପରୋପକାର ଧର୍ମ କଲା କୁକୁସ୍ଥ ନାମ ସେ ବହିଲା। ଏମନ୍ତେ ସୁଖ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି। କକୁସ୍ଥ ନାମ ତା କେମନ୍ତେ ଏକଥା କହ ମୁନି ମୋତେ। ଶ୍ରୀ ଶୁକ ଉବାଚ ଦେବଦାନବ ସତ୍ୟ ଯୁଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁଙ୍କୁ ପୁଛିଲେ ଦୈବତେ ସଂଗ୍ରାମେ ଜିଣିବୁ କେମନ୍ତେ। ବୋଇଲେ ଅଙ୍ଗିରାକୁ ମୋର ପୁରଞ୍ଜୟକୁ ଯୋଦ୍ଧା କର। ତାର ନାରା ରିପୁ ଗଣେ ବେଗେ ମରିବେ ଘୋର ରଣେ। ଶୁଣିବି ବୁଧେ ତୋଷ ହେଲେ ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି କପାଳେ ଦେହିବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି ସଂଗ୍ରାମ କରିବି ସାହସୀ। ନହିଲେ ଯୁଦ୍ଧ ନାହିଁ ମୋର ଏମନ୍ତ ଶୁଣି ତା ଉତ୍ତର। ହେଉ ବୋଇଲେ ସୁର ଗଣେ ଇନ୍ଦ୍ର ମିଳିଲା ତତକ୍ଷଣେ। ସଂଗ୍ରାମେ ବୃଷ ରୂପ ହୋଇ କନ୍ଧେ ପୁରଞ୍ଜୟ ଆରୋହି। ସ୍ତୁତି କରନ୍ତି ଦେବଗଣେ ସେ ପୁରଞ୍ଜୟ ଘୋର ରଣେ। ଅଭେଦ ସ୍ନେହା ଦେହେ ଭରି ଧନୁ ନାରାଚ ହସ୍ତେ ଧରି। ନିର୍ଭୟେ ଇନ୍ଦ୍ର କନ୍ଧେ ରହି ତକ୍ଷଣେ ବିଷ୍ଣୁ ତେଜ ପାଇ। ପଶ୍ଚିମ ଦିଗେ ବେଗେ ଗଲା ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବ ଘେନି ସାଥେ ପବନ ନବ ହୋଇ ପଥେ। ଦେବଦାନବେ ଘୋର ରଣ ହୋଇଲା ଲୋମହର ସଣ। ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବୋରି। ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ
ପଳାଇ ନିଜପୁରେ ଗଲେ। ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି। ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କକୁସ୍ଥ ନାମ ତାକୁ ଦେଲେ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ। ତାର ତନୟ ବିଶ୍ୱରନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି। ତା ସୁତ ଯୁବନ ସ୍ୱନାମ ଶାବସ୍ତ ତାହାର ନନ୍ଦନ। ଶାବସ୍ତୀପୁର ଯେ ନିମାଇ ଶପଥ ଦୀପେ ରାଜା ହୋଇ। ତାର କୁମର ବୃହଦସ୍ୱ ତା ସନ୍ତତିକୁ ବଳୟାସ। ସେ ରାଜା ଉତ୍ତଙ୍କ ବିଶ୍ୱାସ ଧୁନ୍ଧୁର ଯୁଧେ କୁଳନାଶ। ଧୁନ୍ଧୁ ଅସୁର ଯେଣୁ ବଧି ତେଣୁ ଧୁନ୍ଧୁମାର ପ୍ରସିଦ୍ଧି। ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୂତ। ଦୃଢ଼ାସ କପିଳାସ ବେନି ଭଦ୍ରାସ ସହିତେ ସେ ତିନି। ହର୍ଯସ ଦୃଢ଼ାସର ସୁତ ତାତହୁଁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ଠାରୁ ଯେ ଜନମ ତାହାର ବହନାସ ନାମ। କୃଶାସ ନାମେ ତାର ସୁତ ତାର ତନୟ ସେନ ଜିତ। ତା ସୁତ ଯୁବନାଶ ନାମ କେବେ ନ ରହିଲା ଗ୍ରାମ। ଅପୁତ୍ର ପଣେ ଦୁଃଖ ମନେ ପତ୍ନୀ ସಮೇତେ ଗଲା ବନେ। ସତେକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ। ଦେଖି ସତେକ ତାର ନାରୀ ମୁନି ସକଳେ ଦୟା କରି। ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ। କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ରୀ ବାରି। ଯଜ୍ଞର ସାଳେ ଘଟ ଥୋଇ ସକଳେ ନିଦ୍ରା ଗତେ ଶୋଇ। ଏମନ୍ତେ ରାଜା ଯଜ୍ଞ ସାଳେ ଅତି ତୃଷିତ ଅନ୍ତରାଳେ। ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ। ଦେଖିଲା ସକଳେ ଅଜ୍ଞାନ ତୁଷାର୍ତେ କଲା ଜଳପାନ। ଏମନ୍ତେ ପାହିଲା ରଜନୀ ନିଦ୍ରା ତେଜିଲେ ସର୍ବମୁନି। ଉଦୟ କାଳେ ମନ୍ତ୍ର ସ୍ୱରେ କୁମ୍ଭ ତୋଳିଲେ ବେନି କରେ। ଦେଖିଲେ କୁମ୍ଭେ ଜଳ ନାଇଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ପାଇ ମନେ ଭ୍ରମ ଏ ପ୍ରାଣୀ କଲା ଏଡ଼େ କର୍ମ। ମନ୍ତ୍ରୀ ତ ପୁଂସ ବନବାରି କେ ପାନ କଲା ତୃଷା ଭରି। ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ। ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି। ପ୍ରାଣୀ ଯେ ଦଇବ ଅଧୀନ ମାୟାର ବଳେ ହରେ ଜ୍ଞାନ। ବୋଇଲେ ରାଜା ମୁଖ ଚାହିଁ ଗର୍ଭ ଧଇଲୁ ଏବେ ତୁହି। ଏବେ ତୋ ଜୀବନ ସମ୍ଭାଳ ଏମନ୍ତେ ଗଲା କେତେ କାଳ। ସେ ପୁତ୍ର ଜନମର କାଳେ ରାଜା ଉଦର ବାହୁ ବଳେ। ଦକ୍ଷିଣ କୁକ୍ଷି ବିଦାରିଲା ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନ ମଲା ପୁଣ୍ୟ ବଳେ ଉଭାରି ଦେଖନ୍ତି ସକଳେ। ପୁତ୍ରର ଦଇ କ୍ଷୀର ଅର୍ଥେ ତା ଦେଖି ଇନ୍ଦ୍ର ଦୟା ଚିତେ। ବୋଲଇ ବିପ୍ରଙ୍କୁ ଅନାଇ ରାଜାର ସ୍ତନ ଯୁଗ ନାଇଁ। ଏ ପୁତ୍ର ଲୋଡୁ ଅଛି କ୍ଷୀର ଏମନ୍ତ ବୋଲି ନିଜ କର। ଅଙ୍ଗୁଳି ତାର ତୁଣ୍ଡେ ଦେଲା ତକ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ର ବୋଲଇ ତାକୁ ଚାହିଁ ତୋର ହୋଇଲି ମୁହିଁ ଧ୍ୟାଇ। ତୁ ଯେ ହୋଇଲୁ ବଳବନ୍ତା ଏଣୁ ତୋ ନାମଟି ମାନ୍ଧାତା। ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତ ଦୀପାମୟୀ। ତାହାର ତେଜେ ଦସ୍ୟୁ ଗଣ ଭୟ ପଳାନ୍ତି ଛାଡ଼ି ରଣ।
ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରସଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ ରାସନ୍ତି ସେ ବସିଲେ ରଥେ। ଏମନ୍ତ ନାମ ଇନ୍ଦ୍ର ଦେଲା ଅନେକ କାଳ ରାଜ୍ୟ କଲା। ତାରି ପୁନାହିଁ ଏ ଶୟଳେ ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମତେ ଯଜ୍ଞ କଲା ଦକ୍ଷିଣା ବିପ୍ର করে ଦେଲା। ଯେ ହରି ସର୍ବଦେବମୟେ ଦେବେ ନମନ୍ତି ଯାର ପାଏ। ସେ ହରି ଯଜ୍ଞେ ତୋଷ କରି ସୁଖେ ପାଳିଲା ବସୁନ୍ଧରି। ସୂର୍ଯ୍ୟର ତେଜ ଯେତେ ଦୂର ଜହିଁବା ସୂର୍ଯ୍ୟର ସଞ୍ଚାର। ମାନ୍ଧାତା ତେତେ ଦୂର ରାଜା ସର୍ବେ କରନ୍ତି ତାକୁ ପୂଜା। ସେ ପୂର୍ଣ୍ଣ ଶଶ ବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁଶ ଯେ ଅମ୍ବରୀଶ ଏ ଆଦି ମୁଚୁକୁନ୍ଦ ଶେଷ। ଏ ଅନ୍ତେ ପଞ୍ଚାଶ ଦୁରିତା ଉତ୍ପନ୍ନ କଲେ ମାନ୍ଧାତା। ସେ କନ୍ୟା ଗଣ ବିଭାକାଳେ ଶୋଭରି ମୁନି ଯୋଗ ବଳେ। ବିବାହ କଲେ କନ୍ୟା ଗଣ ସେ କଥା ଏକ ମନେ ଶୁଣ। ଶୋଭରି ଋଷି ବୃନ୍ଦାବନେ କାଳିନ୍ଦୀ ଜଳେ ଯୋଗ ଧ୍ୟାନେ। ତପ କରନ୍ତି ଦୃଢ଼ ଚିତ୍ତେ ଏମନ୍ତେ କିଛି କାଳ ଅନ୍ତେ। ସମାଧି ଭାଙ୍ଗିଲା ଚଞ୍ଚଳେ ସ୍ଥିରେ ଚାହିଁଲେ ନଦୀ ଜଳେ। ଦେଖିଲେ ମୀନ ଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକ ମାନତା ଶରୀରେ କ୍ରୀଡ଼ନ୍ତି ପୁଛ ପୃଷ୍ଠ ଶିରେ। ହେମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ଶୋଭରି ମୁନି ତାଙ୍କୁ ଚାହିଁ ଲାଳସ ଚିତ୍ତେ ବିଚାରଇ। ଦେଖ ଏ ରୋହିତର ଭାଗ୍ୟ କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତି ସେ ବିଚାରି ବିବାହ ଅର୍ଥେ ବ୍ରହ୍ମଚାରୀ। ଗୃହସ୍ଥ ଧର୍ମ ନୁହେଁ ଭଲେ ଦ୍ୱାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲା ଆସନ ଉପେକ୍ଷି। ଅତିଥି ମତେ ପୂଜା କଲା ଆସନେ ନେଇ ବସାଇଲା। ଅନେକ ଗୌରବ କରି ତା ଦେଖି ମୁନି ସୌଭରି। ବୋଲନ୍ତି ରାଜା ମୁଖ ଚାହିଁ ବିଭା କରାଅ ମତେ ତୁଇ। ଗୃହେ କଳ୍ପିଲା ମୋର ମନ କନ୍ୟାଏ ଦିଅ ମତେ ଦାନ। ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ। ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି। ଏ ଅତି ବୃଦ୍ଧ ଚରଚର ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଧ। ମୋର ଦୁହିତା ବଡ଼ ସୁଖୀ ଏହାକୁ ଦେଲେ ହେବ ଦୁଃଖୀ। ନ ଦେଲେ ମୋର ଭଲ ନାହିଁ ଏତେ ବିଚାରି ମୁନି ଚାହିଁ। ବୋଲଇ ଶିରେ ଦେଇ କର ମୋ ମୁନି ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର ଅନ୍ତପୁରକୁ ବିଜେ କର। ଯେ କନ୍ୟା ତୁମ୍ଭଙ୍କୁ ବରିବ ସୁମନେ କରି ପ୍ରିୟ ଭାବ। ସେ କନ୍ୟା ନିଶ୍ଚେ ଦେବି ମୁଇଁ ଏମନ୍ତେ ରାଜା ବାକ୍ୟ ପାଇ। ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତପୁରେ ଯାଇ। ଦ୍ୱାରପାଳଙ୍କୁ ରାଜା ଚାହିଁ ବୋଲଇ ଘେନି ଯାଅ ତୁଇ। ଯେ କନ୍ୟା ବରିବ ଏ ବର
ଦେବହିଁ ସତ୍ୟ ଏ ମୋହର, ଦ୍ୱାରପାଳର ହସ୍ତ ଧରି, ପୁରେ ପଶିଲେ ସବୁ ଭରି। ମିଳିଲେ କନ୍ୟାଙ୍କ ମନ୍ଦିରେ, ମାୟା ମୋହନ କଳେବରେ। ରୂପେ କନ୍ଦର୍ପ ତେଜ ଗଞ୍ଜେ, ଜଗମୋହନ ତେଜ ପୁଞ୍ଜେ। କନ୍ୟାକୁ ଚାହିଁ ଦ୍ୱାରପାଳ, ଅଳପ ନୁଆଁଇ କପାଳ। ବୋଲଇ କନ୍ୟାଙ୍କୁ ଅନାଇ, ମୁଁ ତୁମ୍ଭ ପିତା ଆଜ୍ଞା ପାଇ। ସଙ୍ଗତେ ଆଣିଅଛି ବର, ଯାହାର ଇଚ୍ଛା ତୁମ୍ଭେ ବର। ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ତାରୂପ କନ୍ୟା ମାନେ ଚାହିଁ, ନୟନ ପିଛା ନ ଚଳଇ। ସର୍ବେ ଇଛନ୍ତି ତାର ସଙ୍ଗ, ଅନଳେ ଯେ ଶନେ ପତଙ୍ଗ। ଏକ ଆରେକ ଆଗ ହୋଇ, ବୋଲନ୍ତି ମୋର ବର ଏଇ। ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର। ଏମତେ କୁଆରେ ବାଦେ, ମୁନିକି ବରିଲେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା, ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା, କେଆ ନ କରେ ପ୍ରଭୁ ଏହା। ଦୈବ ବଳ ଆକର୍ଷଣେ, ସର୍ବେ ବରିଲେ ବରପଣେ। ଶୁଣି ତାହାର ମୁଖ ବାଣୀ, ସମ୍ଭ୍ରମ ଚିତ୍ତେ ନୃପମଣି। ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିଭା କରି, ପୁରୁ ବାହାର ସବୁ ଭରି। ସମ୍ପଦ ସିଦ୍ଧି ଯୋଗ ବଳେ, ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ନାକ ମନେ, ତକ୍ଷଣେ ମିଳେ ସନ୍ନିଧାନେ। ଏମତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ କର ମାରି, ତାପେ ବୋଲନ୍ତି ସବୁ ଭରି। ଦୈବ ବଳ ଦେଖ ମତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ। ଏମନ୍ତ ବିଚାରି ଏକାନ୍ତେ, ତକ୍ଷଣେ ପଶିଲେ ବନସ୍ତେ। ପତ୍ନୀ ସମେତେ ତପଦାୟୀ, ଅନ୍ତେ ଲଭିଲେ ଭାବଗ୍ରାହୀ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। କହିଲି ଆତ୍ମାହିତ ବାଣୀ, ଏଣେ ଭକତି ପରିମାଣୀ। ସଂସାର ଅନ୍ଧକୂପେ ଥାଇ, ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସୌଭର୍ଯୁପାଖ୍ୟାनं ନାମ ଷଷ୍ଠ ଅଧ୍ୟାୟ। ହରି ଶରଣଂ ହରି ଶରଣଂ ହରି ଶରଣଂ ହରି ଶରଣଂ। ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ। ବାବା ଶରଣଂ ବାବା ଶରଣଂ ବାବା ଶରଣଂ